हेलो फ्रेंड्स, जय जगन्नाथ। मु सर्वेश्वर राउत LIC एडवाइजर। तो आज चलतु जानवे कि LIC रो माने पिलांग पई गोटे बेस्ट प्लान आपण को पेंशन प्लान कहवाकू हेले भी चलिबो। आपणकर LIC गोटे नेकी आसी बहुत बढ़िया प्लान पिलांग पई मात्र वर्षकू 60,000 लेखे 16 वर्ष पई डिपॉजिट करंतु। आप पिलांकू 18 वर्षठू नेकी बंची थिबा पर्यंत पिला ବର୍ଷକୁ 1,00,000 ଲେଖେ ପେନସନ୍ ପାଇ ଚାଲିବେ। ତ ଏହି ପ୍ଲାନ୍ କରିବା ପାଇଁ ବୟସ ସୀମା 90 ଡେଜ୍ରୁ ନେଇକି ଏଭବ ପିଲା ଏ ପ୍ଲାନ୍ କରିପାରିବେ। ଏଥିରେ ଲୋନ୍ ସୁବିଧା ଉପଲବ୍ଧ ଅଛି। ଏଥିରେ ଇନ୍ସୁରାନ୍ସ ଟୋଟାଲ୍ 21 ଲକ୍ଷ କଭରେଜ୍ କରିବ। ଏହି ପ୍ଲାନ୍ କରିବା ପାଇଁ କିମ୍ବା ଏ ପ୍ଲାନ୍ ବିଷୟରେ ଜାଣିବା ପାଇଁ କିମ୍ବା LICର କିଛି ବି ସର୍ଭିସ୍ ପାଇଁ ମୋତେ କଲ୍ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖରେ ଯାଇକି ଆପଣଙ୍କୁ ସାହାଯ୍ୟ କରିବି, ଆପଣଙ୍କୁ ଫ୍ରିରେ ସର୍ଭିସ୍ ଦେବି। ଯଦି ଏ ପ୍ଲାନ୍ କରିବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି ତାହେଲେ ମୋତେ ନିହାତି ଯୋଗାଯୋଗ କରନ୍ତୁ। ମୁଁ ସର୍ବେଶ୍ୱର ରାଉତ, ମୋବାଇଲ୍ ନମ୍ବର 9556675102। ଯଦି ମୋ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ।